ପର୍ବପର୍ବାଣୀ ହେଉ ଅବା ସ୍ୱାଧୀନତା ଦିବସ, ସବୁଥିରେ ଲୋଡ଼ା ପଡ଼େ ବୁନ୍ଦି। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଜହ୍ନା ମସଲା ବୁନ୍ଦି। ବୁନ୍ଦି ତିଆରି କରିବା ପାଇଁ ବେସନ 80 ଗ୍ରାମ, ଜହ୍ନା ଅଟା 120 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ବେକିଂ ସୋଡ଼ା ଅଳ୍ପ, ଅଳ୍ପ ହଳଦୀ, 20 ଗ୍ରାମ ଲଙ୍କାଗୁଣ୍ଡ ପକାଇ ଗୋଳେଇବା। ତାପରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଆବଶ୍ୟକ ଅନୁଯାୟୀ ତେଲ ନେବା। ଏବେ କାଜୁ 30 ଗ୍ରାମ ନେଇ ଅଳ୍ପ ଆଞ୍ଚରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କାଜୁକୁ ଭାଜିବା। ତାପରେ ଚିନା ବାଦାମ 50 ଗ୍ରାମ ନେଇ ତାକୁ ମଧ୍ୟ ଅଳ୍ପ ଆଞ୍ଚରେ ଭାଜିବା। ଏବେ ଭୃସଙ୍ଗ ପତ୍ର 10 ଗ୍ରାମକୁ ଛାଣି ରଖିବା ଏବଂ ପରେ ଜାଲି ଚଟୁରେ ବୁନ୍ଦି ଛାଣିବା ଆରମ୍ଭ କରିବା। ବୁନ୍ଦି ହେଇଗଲା ପରେ ତାକୁ ଛାଣି ରଖିଦେବା। ଏଥର ବଳକା ଆଣରେ ଟିକିଏ ଫୁଡ୍ କଲର୍ ଗୋଳେଇ ସାରିବା ପରେ ରଙ୍ଗୀନ ବୁନ୍ଦି ଛାଣିବା। କେତେ ସୁନ୍ଦର ଦେଖାଯାଉଛି ନା ଏଇ ରଙ୍ଗୀନ ବୁନ୍ଦି? ଏବେ ଏଥିରେ ଛଣା ଚିନାବାଦାମ, ଛଣା ଭୃସଙ୍ଗ ପତ୍ର, କିସମିସ୍ 30 ଗ୍ରାମ, ଭଜା କାଜୁ, 25 ଗ୍ରାମ ଗୋଲମରିଚ ଗୁଣ୍ଡ ପକାଇବା ପରେ ସ୍ୱାଦ ମୁତାବକ ବିଟ୍ ଲୁଣ ପକାଇବା। ତାପରେ 5 ଗ୍ରାମ ଲଙ୍କା ଗୁଣ୍ଡ, 2 ଚାମଚ ଆମଚୁର ପାଉଡର ପକାଇ ଭଲ ଭାବରେ ବୁନ୍ଦିକୁ ଗୋଳେଇ ଦେବା। ଆଉ ୟାକୁ ଦେଖିଲା ପରେ କାହା ପାଟିରୁ ଲାଳ ନ ଗଡ଼ିବ କୁହନ୍ତୁ ତ? ଏବେ ରେଡି ଆମ ଜହ୍ନା ମସଲା ବୁନ୍ଦି।